କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ଏବଂ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ମହାନଦୀ ହାଡ଼ିଆ ପଠାରେ ଥିବା 420 ଏକର ନଦୀଶଯ୍ୟା ନଦୀରୁ ବାଲି ଉଠାଇ ପୋତାଯାଇଥିଲା। ନଦୀଶଯ୍ୟାକୁ ପୋତିବା ବେଆଇନ ଦର୍ଶାଇ କଟକ ନାଗରିକ ମିଳିତ ମଞ୍ଚ ପକ୍ଷରୁ 2016ରେ ଏନ୍ଜିଟିରେ ଏକ ମାମଲା ହୋଇଥିଲା। ନଦୀଶଯ୍ୟାକୁ ପୋତିବା ଦ୍ୱାରା ନଦୀରେ ପାଣି ଶୁଖିବା ସହ ବନ୍ୟା ଆସିଲେ କଟକ ସହର ପ୍ରତି ବିପଦ ଦର୍ଶାଇ ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆବେଦନକାରୀଙ୍କ ପକ୍ଷରୁ ମାମଲା ଦାୟର ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଏନ୍ଜିଟିର ଏକ 7 ଜଣିଆ ଟିମ୍ ମହାନଦୀର ବିସ୍ତୀର୍ଣ୍ଣ ନଦୀପଠାର ସରଜମିନ୍ ତଦନ୍ତ କରିଛନ୍ତି। 424 ଏକର ନଦୀଶଯ୍ୟା ପୋତିବା ଘଟଣାକୁ ନେଇ ଉଭୟ ଜିଲ୍ଲା ପ୍ରଶାସନ ଏବଂ ଆବେଦନକାରୀଙ୍କ ସହ ଆଲୋଚନା କରି ହାଡ଼ିଆପଠା ବାଲିଯାତ୍ରା ପଡ଼ିଆ ବୁଲି ଦେଖିଥିଲେ ଏନ୍ଜିଟିର ଟିମ୍। ହାଇକୋର୍ଟ ତାର ଅର୍ଡ଼ରରେ କହିଛି ଯେ ପ୍ରଥମ ପଏଣ୍ଟ କହିଛି ଯେ ଟୁ ଷ୍ଟ୍ରେଙ୍ଗଦେନିଂ ଦି ରିଙ୍ଗ ରୋଡ୍, ରିଙ୍ଗ ରୋଡ଼କୁ ମଜବୁତ କରିବା, ରିଙ୍ଗ ରୋଡ଼କୁ ୱାଇଡ଼ନିଂ କରିବା, ମାନେ ଆଉ 6 ଟିକିଆ ଲାଇନ୍ କରିବା, ଲୋ ଲେବୁଲ୍ ଲ୍ୟାଣ୍ଡକୁ ଆପଣ ଡେଭଲପ୍ କରିବା। ଏଇ ଯେଉଁ 3ଟି କଥା ସେ କହିଛି ତାକୁ ଏନ୍ଫୋର୍ସ କରିନାହାନ୍ତି, ସେଇଥିପାଇଁ ଆମେ ଏନ୍ଜିଟିରେ କେସ୍ କରିଛୁ। ଯୋଜନାବଦ୍ଧ ଭାବରେ ହେଇଛି, ଯଦି ଡେଭଲପମେଣ୍ଟ ଚାହୁଁଛନ୍ତି ସରକାର ଗୋଟେ ନୂଆ ଜାଗା ନେଇକି ନୂଆ ଅଫିସ୍ କରିବା ପାଇଁ କି ନୂଆ ହୋଟେଲ୍ କରିବା ପାଇଁ କିମ୍ବା ଆପାର୍ଟମେଣ୍ଟ କରିବା ପାଇଁ, ଯଦି କଟକ ସହର ଉନ୍ନତି କରିବାକୁ ଚାହୁଁଛନ୍ତି, ଅନେକ ଜାଗା ଅଛି। ମହାନଦୀକୁ ପୋତିକି କରିବାକୁ ଯେଉଁ ବସିଛନ୍ତି ସେଇଟା ଦୁଃଖଦାୟକ ଜିନିଷ। ଆମର ପ୍ରେୟାର ହେଇଛି ବାଲି ଯେଉଁ ପୋତା ହେଇଛି ଉଠାଇବେ, ଏହାକୁ ଯେମିତି ପାଣି ଚାଲୁଥିଲା ନ୍ୟାଚୁରାଲ ପ୍ରୋସେସ୍ରେ ପାଣି ଚାଲୁଥିଲା ଯୋବରା ପର୍ଯ୍ୟନ୍ତ ସେମିତି ପାଣି ଯିବ, ଆମର ହେଉଛି ପ୍ରେୟାର। ଏଇଟା ହେଉଛି ଇଲିଗାଲ ଏବଂ ଆର୍ବିଟ୍ରେରୀ ଏବଂ ଏହା କଟକ ସହରର ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଏବଂ ରିଙ୍ଗ ବନ୍ଧକୁ 6 ଲେନ୍ ବିଶିଷ୍ଟ କରିବା ଓ ହାଡ଼ିଆ ପଠାଠାରେ ଥିବା 420 ଏକର ଜମିରେ ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସ୍, ସ୍ପୋର୍ଟସ୍ ଗ୍ରାଉଣ୍ଡ, ହୋଟେଲ ଭଳି ଅନେକ ଯୋଜନାର ପରିକଳ୍ପନା କରି 2020 ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ପରେ ମହାନଦୀ ନଦୀଶଯ୍ୟାକୁ ପୋତିବା ବେଆଇନ ନେଇ ହାଇକୋର୍ଟ ଏବଂ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ତେବେ ମହାନଦୀ ଶଯ୍ୟାର ପୁନରୁଦ୍ଧାର, ନୂତନ ନଦୀ ଘାଟ ନିର୍ମାଣ, ପାଇଲିଂ କାର୍ଯ୍ୟ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏନ୍ଜିଟିର ଟିମ୍। ଏହି ଟିମ୍ ସହ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତାଙ୍କର ରିପୋର୍ଟରେ ଲେଖିବେ, ସେମାନେ ଫିଲ୍ଡ ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି ଏଠି କ'ଣ ଅଛି ଏବଂ କ'ଣ ଆଗରୁ ଥିଲା, ଏଇଭଳିଆ ସବୁ ଦେଖୁଛନ୍ତି। ମହାନଦୀ ହାଡ଼ିଆପଠାର ପୂର୍ବ ସ୍ଥିତି ଏବଂ ବର୍ତ୍ତମାନ ସ୍ଥିତି ଏନ୍ଜିଟି ଟିମ୍ ଅନୁଧ୍ୟାନ କରିବା ପରେ କ'ଣ ରିପୋର୍ଟ ଦେଉଛନ୍ତି ତାପରେ ହେବ ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।